LG ର ଟପ୍ ଲୋଡ୍ ୱାସିଂ ମେସିନ୍। ତ କଷ୍ଟମର୍ କମ୍ପ୍ଲେନ୍ କହୁଥିଲେ କି ତାର ଷ୍ଟାର୍ଟ କଲେ ହିଁ ପି ଏରର୍ ଆସୁଛି। ତବେ ଆମେ ଚେକ୍ କରିକି ଦେଖିବୁ ତ କ'ଣ କେତେବେଳକୁ ଆସୁଥିଲା ଏରର୍ ବୋଲି। ତ ଦେଖନ୍ତୁ ପାୱାର ଦେଇଛୁ, ବର୍ତ୍ତମାନ ଷ୍ଟାର୍ଟ ବି କରିଦେଲୁ। ତ ବର୍ତ୍ତମାନ ଷ୍ଟାର୍ଟ ହେଇଛି ମେସିନ୍। ତ ଦେଖନ୍ତୁ ହାଲକା ଡ୍ରମ୍ଟା ବୁଲିକି ପି ଏରର୍ ଆସିଗଲା। ତ ଏରର୍ ଆସିଯାଉଛି ସାଙ୍ଗେ ସାଙ୍ଗେ, ତ ଚାଲୁନି ମେସିନ୍ଟା। ତ ବର୍ତ୍ତମାନ ଆମେ ଖୋଲିକି ଚେକ୍ କରିବୁ। ତ ଏଇଟା ହେଉଛି କଭର୍ଟା କାଢ଼ିଦେଲେ ଖୋଲିଯିବ। ତ ଦେଖନ୍ତୁ ଏଇଟା ହେଉଛି ପ୍ରେସର୍ ସେନ୍ସର୍। ତ ପ୍ରାୟ ପ୍ରେସର୍ ସେନ୍ସର୍ରେ ହିଁ ପ୍ରୋବ୍ଲେମ୍ ଥାଏ ପି ଏରର୍ ମାନେ। ତ ଆମର ଦେଖନ୍ତୁ ଜ୍ୟାକ୍ଟା ପୁରା ଏଇଟା ମଏଶ୍ଚର୍ ହେଇଯାଇଛି, ପୁରା ଗ୍ରୀନ୍ ହେଇଯାଇଛି। ତ ସେଥିପାଇଁ ଏରର୍ ଆସୁଛି ଏଇଟା। ତ ଏଇଟା ମଏଶ୍ଚର୍ ହେଇଛି, ପୁରା ଜ୍ୟାକ୍ଟା ଖରାପ ହେଇଛି, ସେଥିପାଇଁ ସେ କନେକ୍ସନ୍ ଠିକ୍ସେ ହେଇପାରୁନି, ସେଥିପାଇଁ ଏରର୍ ଆସୁଛି ଏଇଟା। ତ ଆମ ପାଖରେ ବର୍ତ୍ତମାନ ଆଉ ନୂଆ ଜ୍ୟାକ୍ ନାହିଁ। ତ ବର୍ତ୍ତମାନ ଆମେ ସେଇ ପୁରୁଣା ଜ୍ୟାକ୍ଟାକୁ କାଢ଼ିଦେବୁ। କାଢ଼ିଦେଲା ପରେ ସେ ତାରକୁ ସବୁ ଡାଇରେକ୍ଟ ସୋଲ୍ଡରିଂ କରିଦେବୁ, ତାହେଲେ ଆଉ ଏରର୍ ଆସିବ ନାହିଁ। ତ ଫାଷ୍ଟ ତାର ଗୁଡ଼ା କାଟିକୁଟା ସୋଲ୍ଡରିଂ କରିନେବୁ, ତାପରେ ସେଠି ଏକାଥରେ ସୋଲ୍ଡରିଂ କରିବୁ। ତ ଆମର ତାର କାଟି ଦେଇଛୁ। ତ ବର୍ତ୍ତମାନ ତାର ଗୁଡ଼ାକ ସୋଲ୍ଡରିଂ କରିଦେଉଛୁ ଫାଷ୍ଟ। ତ ସୋଲ୍ଡରିଂ ଆମର ତାର ଗୁଡ଼ା ହେଇଯାଇଛି। ତ ଡାଇରେକ୍ଟ ଏବେ ଫିଟିଂ କରିଦେଉଛୁ ଡାଇରେକ୍ଟ ପ୍ରେସର୍ ସେନ୍ସର୍ରେ, ଆଉ କନେକ୍ଟର ଦେବୁନି। ସେମିତି ଏଭଳିଆ କଲେ ଏରର୍ ଆସିବ ନାହିଁ। ତ ବଢ଼ିଆ ଆମର ସବୁ ହେଇଯାଇଛି। ତ ଆଉଥରେ ଆମେ ଟେଷ୍ଟ କରିକି ଦେଖିବୁ ଯେ ଠିକ୍ ହେଲା କି ନାହିଁ। ତ ବର୍ତ୍ତମାନ ପାୱାର ଅନ୍ କରିଦେଇଛୁ, ଷ୍ଟାର୍ଟ ହେଇଯାଇଛି ମେସିନ୍ ଆମର। ଦେଖନ୍ତୁ ଦେଖନ୍ତୁ ବର୍ତ୍ତମାନ ଡ୍ରମ୍ ବୁଲିବା ଷ୍ଟାର୍ଟ ହେଇଗଲା, କିନ୍ତୁ ଏରର୍ ଆଉ ଆସୁନି। ଆମର ଏରର୍ ଦେଖନ୍ତୁ ଆଉ ଆସୁନି, ଠିକ୍ ହେଇଯାଇଛି ଆମର। ଦେଖନ୍ତୁ 36 ମିନିଟ୍ ଆସିଲା, ଟାଇମିଂ ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ତ ବର୍ତ୍ତମାନ ଠିକ୍ ହେଇଗଲା। ଦେଖନ୍ତୁ ପାଣି ନେବା ବି ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ତ ଏରର୍ ଆମର ସଲ୍ଭ ହେଇଯାଇଛି। ଥ୍ୟାଙ୍କ ୟୁ।